ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ ସାଇଲେଣ୍ଟ ସେଲ୍ଫ ଷ୍ଟଡିକୁ ସ୍ୱାଗତ। ଆଜି ଆମେ ଶ୍ରେଣୀ ଅଷ୍ଟମ ଓଡ଼ିଆ ପାଠ ବିହଙ୍ଗ ବିପ୍ଳବର ସମସ୍ତ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ କ, ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। ପ୍ରଶ୍ନ 1, ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? 4ଟି ଅପସନ୍ ଅଛି। କ, ବସନ୍ତ ଋତୁ ଅଳ୍ପ ଦିନ କିଛି ମଧ୍ୟରେ ଚାଲିଯିବ, ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରୁଥିବାରୁ। ଗ, ମା ହଳଦୀ ବସନ୍ତ ବସା ତିଆରି କରି ପାରୁନଥିବାରୁ। ଘ, ମିଠା ପାଚିଲା କଳି ଗଛମାନଙ୍କରୁ ସରି ସରି ଆସୁ ନଥିବାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବସନ୍ତ ଋତୁ ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ। ପ୍ରଶ୍ନ 2, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? 4ଟି ଅପସନ୍ ଅଛି। ଡାମରା କାଉର, ଶାଗୁଣାର, ଗଙ୍ଗେଇର, କଜଳପାତିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଡାମରା କାଉ। କ୍ୱେଶ୍ଚନ୍ 3, ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଗାୟକ ଜାତିର? 4ଟି ଅପସନ୍ ଅଛି। କୁଆ, ମୟୂର, ହଳଦୀ ବସନ୍ତ, ବଗ। ଏମାନଙ୍କ ଭିତରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ହଳଦୀ ବସନ୍ତ। ପ୍ରଶ୍ନ 4, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏକଥା କିଏ କହିଛି? 4ଟି ଅପସନ୍ ଅଛି। ମୟୂର, ବଗ, ବୁଲବୁଲ, କାଉ। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି କାଉ। ଅପସନ୍ ଗ, କାଉ। 5 ନମ୍ବର ପ୍ରଶ୍ନ, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ, ପଠିତ ଗଳ୍ପରେ ଏକଥା କିଏ କହିଛି? ହଳଦୀ ବସନ୍ତ, କୋଇଲି, ଗେଣ୍ଡାଳିଆ, କଜଳପାତି। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ, ହଳଦୀ ବସନ୍ତ। ପ୍ରଶ୍ନ 6, ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲକି କରି କଳି କଜିଆ ମେଣ୍ଟାଇ ଦିଏ? ହଳଦୀ ବସନ୍ତ, ମୟୂର, କଜଳପାତି, ଶଙ୍ଖଚିଲ। ଏମାନଙ୍କ ଭିତରୁ ସଠିକ୍ ଉତ୍ତର ହେଉଛି ଗ, କଜଳପାତି। ପ୍ରଶ୍ନ 7, ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରିଥିଲା? କାଉ, କଜଳପାତି, କାକତୁଆ, ଗରଚଟିଆ। ଏମାନଙ୍କ ଭିତରୁ ସଠିକ୍ ଉତ୍ତର ହେଉଛି ଅପସନ୍ କ, କାଉ। ପ୍ରଶ୍ନ 8, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? ଏଠି 4ଟି ଅପସନ୍ ଅଛି। ହଳଦୀ ବସନ୍ତକୁ ଆଉ ଥରେ ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା, ବୁଢ଼ା ମାଙ୍କଡ଼କୁ ହଳଦୀ ବସନ୍ତର ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ, ବୁଢ଼ା ମାଙ୍କଡ଼କୁ ବଣରେ କେହି କଥା କହିବେ ନାହିଁ। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ପ୍ରଶ୍ନ 9, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? ମନ୍ତ୍ରୀ ଶୃଗାଳର ପରାମର୍ଶ ଯୋଗୁଁ, ବୁଢ଼ା ମାଙ୍କଡ଼ କଇଁ କଇଁ ହୋଇ କାନ୍ଦି ପକାଇବା ଯୋଗୁଁ, ଚଢ଼େଇ କୂଳକୁ ଦୁର୍ବଳ ବୋଲି ଭାବି ଦେବା ଯୋଗୁଁ, ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ। ପ୍ରଶ୍ନ 10, କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ କର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? କ, ଲାଞ୍ଚ ଖାଇ ରାଜା ନ୍ୟାୟ ପ୍ରଦାନ କରିବା ହେତୁ, ପକ୍ଷୀ ବାହିନୀ ରାଜାଙ୍କୁ ବଣର ଶାସକ ରୂପେ ମାନୁ ନଥିବାରୁ, ରାଜାଙ୍କ ସହିତ ଶୃଗାଳ ମହାମନ୍ତ୍ରୀ ପାଚିଲା ପଣସକୁ ଖାଉଥିବାର ଦେଖି, ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜାଙ୍କୁ ପଣସ କଷା ଖୁଆଇବାର ଦେଖି। ଏହାର ସଠିକ୍ ଉତ୍ତର ହେଉଛି ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜାଙ୍କୁ ପଣସ କଷା ଖୁଆଇବାର ଦେଖି।
ପ୍ରଶ୍ନ କ ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତୁମ ଉତ୍ତର ଗୁଡ଼ିକ ଦଳରେ ଆଲୋଚନା କରି ଠିକ୍ ଉତ୍ତର ନିର୍ଣ୍ଣୟ କର। ଏହାର ଉତ୍ତର ହେଉଛି ମୁଁ ମୋର ସାଙ୍ଗମାନଙ୍କ ସହିତ ମିଶି ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଉତ୍ତର ଉପରେ ଆଲୋଚନା କଲି। ପ୍ରଥମେ ଆମ ଭିତରେ ଉତ୍ତର ଗୁଡ଼ିକୁ ନେଇ ଭିନ୍ନ ମତ ଥିଲା, ତେଣୁ ଆମେ ବିହଙ୍ଗ ବିପ୍ଳବ ଗଳ୍ପଟିକୁ ପୁଣି ଥରେ ଭଲ ଭାବେ ପଢ଼ିଲୁ। ଗଳ୍ପରେ ଥିବା ଅହଙ୍କାରୀ ମାଙ୍କଡ଼, ଲାଞ୍ଚୁଆ ଭାଲୁ ରାଜା ଏବଂ ଏକଜୁଟ ହୋଇ ଅନ୍ୟାୟ ବିରୋଧରେ ଲଢ଼ିଥିବା ପକ୍ଷୀମାନଙ୍କ ବିଷୟରେ ତର୍ଜମା କରି ଆମେ ଆମର ସନ୍ଦେହ ଦୂର କଲୁ। ଶେଷରେ ଗଳ୍ପର ବିଷୟବସ୍ତୁକୁ ସଠିକ୍ ଭାବରେ ବୁଝି ସମସ୍ତେ ଏକମତ ହୋଇ ଠିକ୍ ଉତ୍ତର ଗୁଡ଼ିକ ନିର୍ଣ୍ଣୟ କଲୁ। ବହୁତ ଭଲ ପିଲାମାନେ, ଆମେ ପ୍ରଥମ ପ୍ରଶ୍ନର ଉତ୍ତର ସଫଳତାର ସହ ବୁଝିଗଲୁ। ଆଶା କରୁଛି ଆପଣମାନେ ନିଜ ଖାତାରେ ଲେଖି ନେଉଛନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ନେକ୍ସଟ ପ୍ରଶ୍ନର ଉତ୍ତର ଦେଖିବା। ମିଳିମିଶି ଯୋଡ଼ିବା। ପଠିତ ପାଠରୁ ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ପ୍ରତ୍ୟେକ ବାକ୍ୟ ପାଇଁ 2ଟି ଲେଖାଏଁ ଅର୍ଥସୂଚକ ବାକ୍ୟ ଦିଆଯାଇଛି। ତୁମେ ତୁମ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ସବୁଠାରୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ସହିତ ରେଖାଚିହ୍ନ ଦ୍ୱାରା ସଂଯୋଗ କର। ପ୍ରଥମ ବାକ୍ୟ ଦେଇଛି, ଯେତେ କାକୁତି ମିନତି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ସଠିକ୍ ଉତ୍ତର ହେଉଛି ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁ ନଥିଲା। ପ୍ରଶ୍ନ 2, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ପ୍ରଶ୍ନ 3, ଆଜିକାଲି ତ ତୁମମାନଙ୍କର କଚେବାର। ଏହାର ସଠିକ୍ ଉତ୍ତର ହେଉଛି ଖ, ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇ ଯାଉଥିବାରୁ ଏହି କଥା କୁହାଯାଉଛି। ପ୍ରଶ୍ନ 4, ଜୋର ଜାର ମୁଲକ ତାର। ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। ଚାଲନ୍ତୁ ଦେଖିବା ନେକ୍ସଟ। 5 ନମ୍ବର, କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ଏହାର ଉତ୍ତର ହେଉଛି ଖ, ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ପ୍ରଶ୍ନ 6, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ସଠିକ୍ ଉତ୍ତର ହେଉଛି କ, ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ସାବାସ ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟି ବୁଝିଲେ ତ? ଏହିଭଳି ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବାକ୍ୟ ଗୁଡ଼ିକ ଉପରେ ଆଲୋଚନା। ପଠିତ ଗପରୁ କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକ ମନ ଦେଇ ପଢ଼ିବା ଏବଂ ତା ବିଷୟରେ ଚିନ୍ତା କରି ଏହାର ଅର୍ଥ ସରଳ ଭାବେ ନିଜ ନିଜ ମଧ୍ୟରେ ଆଲୋଚନା କରି ଲେଖିବା। ପ୍ରଶ୍ନ କ, କିନ୍ତୁ ଏ ପରଘର ଏ ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। କିନ୍ତୁ ଏ ... ଦେଉନାହିଁ। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ବିହଙ୍ଗ ବିପ୍ଳବ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ବୁଢ଼ା ମାଙ୍କଡ଼ କିପରି ହଳଦୀ ବସନ୍ତର ବସା ବାରମ୍ବାର ଭାଙ୍ଗି ଦେଉଛି ସେହି ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି। ହଳଦୀ ବସନ୍ତ 3 ଥର ଆମ୍ବ ଗଛ ଡାଳରେ ବସା ବାନ୍ଧିଲେ ବି ବୁଢ଼ା ମାଙ୍କଡ଼ ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଉଛି। ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣୁନାହିଁ। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ବସନ୍ତ ଋତୁ ଆଉ କେତେ ଦିନ ରହିବ? ସେ ଅଣ୍ଡା ଦେବ କେବେ? ଆଉ ଛୁଆ ଫୁଟିବେ କେବେ? ଘର ଭଙ୍ଗା ବୁଢ଼ା ମାଙ୍କଡ଼ ମୂଳରୁ ବସା ବାନ୍ଧିବାକୁ ଦେଉନାହିଁ। ମା ହଳଦୀ ବସନ୍ତର ଚିନ୍ତାକୁ ଲେଖକ ସୁନ୍ଦର ଭାବେ ପ୍ରକାଶ କରିଛନ୍ତି। ପ୍ରଶ୍ନ ଖ, ନାହିଁ ହୋ ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି
କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ଏହାର ଉତ୍ତର ହେଉଛି ନାହିଁ କଷ୍ଟକର। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ବିହଙ୍ଗ ବିପ୍ଳବ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ମଣିଷଙ୍କ ଦାଉରୁ ଗଙ୍ଗେଇ ପକ୍ଷୀ କିପରି ମାଛ ତ ଦୂରର କଥା କୁଜି ଗେଣ୍ଡା ମଧ୍ୟ ଖାଇବାକୁ ପାଉନାହିଁ ତାହା ବର୍ଣ୍ଣନା କରିଛନ୍ତି। ହଳଦୀ ବସନ୍ତ ବସାକୁ ବୁଢ଼ା ମାଙ୍କଡ଼ ଭାଙ୍ଗି ଦେଉଥିବାରୁ ବଣର ପକ୍ଷୀମାନେ ତା ବିପଦ ସମୟରେ ତା ପାଖରେ ଛିଡ଼ା ହେଉଥାନ୍ତି। ଡାମରା କାଉ ପରେ ଗଙ୍ଗେଇ ପକ୍ଷୀ ସେଠାରେ ଆସି ପହଞ୍ଚିଛି। କାଉ ଗଙ୍ଗେଇକୁ କହିଲା ଯେ ଗଡ଼ିଆ ପୋଖରୀ ଶୁଖି ଆସିଲାଣି, ତେଣୁ ମାଛ ଭଲ ମିଳୁଥିବ। ମାତ୍ର ଗଙ୍ଗେଇ ସଙ୍ଗେ ସଙ୍ଗେ ଉତ୍ତର ଦେଲା ଯେ ମଣିଷଙ୍କ ପେଟକୁ କିଛି ଅଣ୍ଟୁ ନାହିଁ। ସେମାନଙ୍କ ଦାଉରୁ ଗଡ଼ିଆ ପୋଖରୀରେ କୁଜି ଗେଣ୍ଡାଟିଏ ବି ମିଳୁନାହିଁ। ପକ୍ଷୀମାନଙ୍କ ବକ୍ତବ୍ୟ ମାଧ୍ୟମରେ ଲେଖକ ବାସ୍ତବ ଚିତ୍ରକୁ ଉପସ୍ଥାପନ କରିଛନ୍ତି। ପ୍ରଶ୍ନ ଆମେ ତ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଏହାର ଉତ୍ତର ହେଉଛି ଆମେ ଆମର ନିଜର। ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ବିହଙ୍ଗ ବିପ୍ଳବ ବିଷୟରୁ ଆନୀତ। ଏଠାରେ ଲେଖକ ବଗର ଅପବାଦରେ ହଳଦୀ ବସନ୍ତ ଦୁଃଖିତ ହୋଇ ଯାହା କହିଥିଲା ତାହା ପ୍ରକାଶ କରିଛନ୍ତି। କାଉ ବଡ଼ ପାଟିରେ ହଳଦୀ ବସନ୍ତର ଦୁର୍ଦ୍ଦଶା ବିଷୟରେ ସମସ୍ତଙ୍କୁ କହୁଥିବାରୁ ବଗ ସହି ନ ପାରି କହିଲା ଯେ ହଳଦୀ ବସନ୍ତ, କୋଇଲି ପ୍ରଭୃତି ଶିଳ୍ପୀ ପକ୍ଷୀମାନଙ୍କ ପାଇଁ ତାର ତିଳେ ହେଲେ ଦୟା ନାହିଁ। କାରଣ ଏମାନେ ହେଲେ ବିଦେଶୀ। ଏମାନେ ଜନ୍ମଭୂମିର ଖରା, ବର୍ଷା, ଶୀତ ସହ୍ୟ କରନ୍ତି ନାହିଁ। ବସନ୍ତ ଋତୁ ଆସିଲେ ନାନା ରଙ୍ଗ ଦେଖାଇ ଦିଅନ୍ତି। ଜନ୍ମଭୂମି ପ୍ରତି ଏମାନଙ୍କ ମୋହ ନାହିଁ। ବଗର ଅପବାଦରେ ଖୁବ୍ ଦୁଃଖିତ ହୋଇ ହଳଦୀ ବସନ୍ତ ପ୍ରକାଶ କରିଛି ଯେ ସେ ହେଉଛି ଶିଳ୍ପୀ ପକ୍ଷୀ। ସମଗ୍ର ପୃଥିବୀକୁ ସେ ଜନ୍ମଭୂମି ମନେ କରେ। ସମସ୍ତେ ତାର ନିଜର, ସେ କାହାରିକୁ ପର ମନେ କରେ ନାହିଁ। ଲେଖକ ଏଠାରେ ହଳଦୀ ବସନ୍ତର ମଧୁର ସ୍ୱଭାବ ଓ ବଗର କ୍ଷୁଦ୍ର ତଥା ଅହଙ୍କାରୀ ସ୍ୱଭାବର ବର୍ଣ୍ଣନା କରିଛନ୍ତି। ସାବାସ୍ ପିଲାମାନେ, ବହୁତ ବଢ଼ିଆ। ଚଲନ୍ତୁ ନେକ୍ସଟ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ କହିଛି। ଭାବିଚିନ୍ତି ଉତ୍ତର ଦେବା। ପଢ଼ିଥିବା ବିଷୟଟିକୁ ଭଲ ଭାବରେ ପଢ଼ି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରଶ୍ନ କ ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? ଏହାର ଉତ୍ତର ହେଉଛି ପୁରୁଷ ହଳଦୀ ବସନ୍ତ ପହଞ୍ଚି ଖବର ଦେଲା ଯେ ଆଖପାଖରେ ବସା ବାନ୍ଧିବାକୁ କେଉଁଠି ହେଲେ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଲେଣି। ଏଣେ ନିଆଁ ଗିଳା ବୁଢ଼ା ମାଙ୍କଡ଼ ବାରମ୍ବାର ସେମାନଙ୍କ ବସା ଭାଙ୍ଗି ଦେଉଛି। ବସନ୍ତ ଋତୁ ବି ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ। ଏହିସବୁ ଚିନ୍ତାରେ ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। ପ୍ରଶ୍ନ ଖ କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରନ୍ତି? ଏହାର ଉତ୍ତର ହେଉଛି କୁଆମାନଙ୍କୁ କେହି ଖରାପ ବ୍ୟବହାର କଲେ ସେମାନେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦିଅନ୍ତି। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦିଅନ୍ତି, ତାର ଇଜ୍ଜତ ମହତ ସାରି ଦିଅନ୍ତି। ପ୍ରଶ୍ନ ଗ ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ଏହାର ଉତ୍ତର ହେଉଛି ପରିବେଶର ଚାରିଆଡ଼େ ବିଭିନ୍ନ ରଙ୍ଗର ଫୁଲ ଓ କଳି ଆଉ ସୁନ୍ଦର ପବନ ଥିଲା, ତେଣୁ ଗଙ୍ଗେଇ ଏହି ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା। ପ୍ରଶ୍ନ ଘ ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ଏହାର ଉତ୍ତର ହେଉଛି ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର ତିଳେ ହେଲେ ଦୟା ନଥିଲା। ଜନ୍ମଭୂମି ପ୍ରତି ଏମାନଙ୍କର ମମତା ନାହିଁ ବୋଲି ବଗ ମନେ କରୁଥିଲା। ପ୍ରଶ୍ନ ମ କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? ଏହାର ଉତ୍ତର ହେଉଛି କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତା କାମ କରେ। ଭଲ ଲୋକ କରି କଳି କଜିଆ ମେଣ୍ଟାଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତା ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା ଓ ଭୟ କରନ୍ତି। ପ୍ରଶ୍ନ ଚ ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ଏହାର ଉତ୍ତର ହେଉଛି ସେହି ବଣରେ ସିଂହ, ବାଘ, ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଥିଲେ। ସମସ୍ତଙ୍କ ସମର୍ଥନ ପାଇ ଭାଲୁ
ନିରଙ୍କୁଶ ଶାସନ କାର୍ଯ୍ୟ ଚଳାଉଥିଲା। ପ୍ରଶ୍ନ 6 ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ? ଏହାର ଉତ୍ତର ହେଉଛି ହଳଦୀ ବସନ୍ତ ପାଇଁ କାଉ ଓକିଲାତି କରି ପ୍ରମାଣ କରିଦେଲା ଯେ ମାଙ୍କଡ଼ ଦୋଷୀ। କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାଜା ରାୟ ଦେଲେ ଯେ ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗିଥିବାରୁ ବୁଢ଼ା ମାଙ୍କଡ଼ ଦୋଷୀ। ତାକୁ କଠିନ ଦଣ୍ଡ ଦିଆଯିବ। ରାଜାଙ୍କର ଏହି ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ। ପ୍ରଶ୍ନ ଜ କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ଏହାର ଉତ୍ତର ହେଉଛି ରାଜାଙ୍କ ରାୟ ଶୁଣି ମାଙ୍କଡ଼ ହାତ ଯୋଡ଼ି କହିଲା, ଧର୍ମାବତାର, ଆପଣ କେବଳ ଆଗକୁ ଚାହିଁ ବିଚାର କରିଛନ୍ତି। ଟିକେ ପଛକୁ ଚାହିଁ ବିଚାର କରନ୍ତୁ। କାରଣ ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ରହିଛି। ରାଜା ପଛକୁ ଚାହିଁ ଦେଖିଲେ ସିଂହାସନ ପଛରେ ଗୋଟିଏ ବିଶାଳ ପାଚିଲା ପଣସ ଥୁଆ ହୋଇଛି। ତାକୁ ଦେଖି ରାଜା ଲୋଭରେ ଦେଇଥିବା ରାୟକୁ ବଦଳାଇ ଦେଲେ। ପ୍ରଶ୍ନ ଝ ଘରଚଟିଆ ରାଜଦରବାରର ସମସ୍ତ ଖବର କିପରି ଜାଣିପାରୁଥିଲା? ଏହାର ଉତ୍ତର ହେଉଛି ଘରଚଟିଆ ରାଜାଙ୍କ ସିଂହାସନ ପଛ କାନ୍ଥ କୋରାରେ ବସା କରିଥିଲା। ତେଣୁ ରାଜା ଦରବାରର ସମସ୍ତ ଖବର ଜାଣିପାରୁଥିଲା। ପ୍ରଶ୍ନ ନ୍ୟ ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ଏହାର ଉତ୍ତର ହେଉଛି ଏହି ଗଳ୍ପରେ କାଉର ଚରିତ୍ର ମୋତେ ବେଶୀ ଭଲ ଲାଗୁଛି। ପ୍ରଶ୍ନ ଡ ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ଏହାର ଉତ୍ତର ହେଉଛି ବଣର ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି ଏକାଠି ହେଲେ ଓ ସ୍ଥିର କଲେ ଯେ ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜା ଓ ମନ୍ତ୍ରୀକୁ ଆକ୍ରମଣ କରିବେ ଓ ସିଂହାସନରୁ ତଡ଼ିଦେବେ। ପ୍ରଶ୍ନ ଠ ବିହଙ୍ଗ ବିପ୍ଳବ ଗପରୁ କେଉଁ ଶିକ୍ଷା ମିଳିଲା? ଏହାର ଉତ୍ତର ହେଉଛି ଶାସକମାନେ ଲୋଭର ବଶବର୍ତ୍ତୀ ହୋଇ ଏକତରଫା ବିଚାର କରିଥାନ୍ତି। ଯିଏ ଯେତେ ଦୁର୍ବଳ ହେଲେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଅନ୍ୟାୟର ବିରୋଧ କଲେ ଆଧିପତ୍ୟ ବିସ୍ତାର କରିଥିବା ଶକ୍ତିଶାଳୀ ବ୍ୟକ୍ତିର ମଧ୍ୟ ପତନ ହୋଇଥାଏ। ଗଳ୍ପରୁ ଆମକୁ ଏହି ଶିକ୍ଷା ମିଳିଲା। ବହୁତ ବଢ଼ିଆ ପିଲାମାନେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଆଲୋଚନା କରିବା। ଅନୁମାନ ଓ କଳ୍ପନା ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ପ୍ରଶ୍ନ 1 ହଳଦୀ ବସନ୍ତ ତୁମ ଘର ତାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ? ଏହାର ଉତ୍ତର ହେଉଛି ହଳଦୀ ବସନ୍ତ ଆମ ଘର ତାଜା ଉପରେ ବସା ବାନ୍ଧିଥିଲେ ମୁଁ ଏହାକୁ ଭାଙ୍ଗି ନଥାନ୍ତି। ଘରର ବଡ଼ ଓ ସାନମାନଙ୍କୁ ଏହାକୁ ନ ଭାଙ୍ଗିବାକୁ ମଧ୍ୟ ବୁଝାଇଥାନ୍ତି। କିଛି ଦିନ ପାଇଁ ସେମାନେ ହୁଏତ କାଠି, ଡାଳ, ଘାସ ପକାଇବେ। ମାତ୍ର ସେମାନଙ୍କର ଛୁଆମାନେ ବଡ଼ ହେଲେ ସେମାନେ ଉଡ଼ି ପଳାଇବେ। ପ୍ରଶ୍ନ 2 ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇଥାନ୍ତା? ଏହାର ଉତ୍ତର ହେଉଛି ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ ସେ ହଳଦୀ ବସନ୍ତ ବସା ଭାଙ୍ଗି ନଥାନ୍ତା। ଫଳରେ ମା ହଳଦୀ ବସନ୍ତ ସେହି ବସାରେ ଅଣ୍ଡା ଦେଇଥାନ୍ତା ଆଉ ସେଥିରୁ ଛୁଆ ଫୁଟିଥାନ୍ତା। ବୁଦାମାନଙ୍କରୁ ପାଚି ଲାଲ ଟହ ଟହ କରୁଥିବା କୋଳି ସବୁ ମା ହଳଦୀ ବସନ୍ତ ସଂଗ୍ରହ କରି ଆଣି ସେମାନଙ୍କ କୁନି କୁନି ଥଣ୍ଟରେ ଆଧାର ଦେଇଥାନ୍ତା। ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢ଼ି ଯାଇଥାନ୍ତେ। ପ୍ରଶ୍ନ 3 ଗାଡ଼ିଆ ପୋଖରୀରେ କେଉଁ ପରିସ୍ଥିତିରେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା? ଏହାର ଉତ୍ତର ହେଉଛି ଗାଡ଼ିଆ ପୋଖରୀ ଶୁଖି ଆସିଲାଣି। ମଣିଷମାନେ ଯଦି ସେଥିରୁ ମାଛ ନ ଧରନ୍ତେ ତାହେଲେ ଗଙ୍ଗେଇକୁ ମାଛ ଦିଟା ଭଲ ମିଳନ୍ତା। ଏହିପରି ପରିସ୍ଥିତିରେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା। ପ୍ରଶ୍ନ 4 ବିଦେଶୀମାନେ ତୁମ ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ? ଏହାର ଉତ୍ତର ହେଉଛି ବିଦେଶୀମାନେ ଆମର ଅତିଥି ହେଲେ ଆମେ ତାଙ୍କୁ ନିଶ୍ଚିତ ସ୍ୱାଗତ କରିବୁ। କାରଣ ସମଗ୍ର ପୃଥିବୀ ହେଉଛି ଆମର ଜନ୍ମଭୂମି। ଆମେ କାହାରିକୁ ପର ମନେ କରିବା ଉଚିତ ନୁହେଁ। ସମସ୍ତଙ୍କୁ କଳାଗ୍ରତ କରିବା ଆମ ସଂସ୍କୃତିର ପରିଚାୟକ। ଯେଉଁମାନେ ବିଦେଶୀଙ୍କୁ ସ୍ୱାଗତ କରନ୍ତି ନାହିଁ ସେମାନେ କ୍ଷୁଦ୍ରମନା। ହୃଦୟରେ ବିଶାଳତାର ଭାବନା ରହିଲେ ଅସହିଷ୍ଣୁ ଭାବ ଆପେ ଆପେ ଦୂର ହୋଇଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ। ପ୍ରଶ୍ନ 5 ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ?
ଉତ୍ତର ବଗର ଯଦି କଳା କରା ଭେଦଭାବ ନଥାନ୍ତା ଓ ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରନ୍ତା, ତାହେଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ। ବଗର ଚରିତ୍ର ହେଉଛି ସେ ମସ୍ତ ବଡ଼ ଠକ, ସ୍ୱାର୍ଥପର ଓ ଅହଙ୍କାରୀ। ଯଦି ସେ ତା ଚରିତ୍ରକୁ ପରିବର୍ତ୍ତନ କରନ୍ତା, ତାହେଲେ ଅନ୍ୟମାନେ ତାକୁ ଆଦର କରନ୍ତେ। ପ୍ରଶ୍ନ 6. ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ କି ପ୍ରକାର ବିଚାର କରିଥାନ୍ତେ? ଉତ୍ତର ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ କାଉର ଓକିଲାତିକୁ ଗ୍ରହଣ କରି ନ୍ୟାୟ ବିଚାର କରିଥାନ୍ତେ। ମାଙ୍କଡ଼କୁ ଦୋଷୀ କରି ତାକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିଥାନ୍ତେ। ପ୍ରଶ୍ନ 7. ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ ତେବେ ରାଜ୍ୟରେ କେଉଁ ପରିସ୍ଥିତି ସୃଷ୍ଟି ହେବ? ଉତ୍ତର ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ ତେବେ ରାଜ୍ୟରେ ବିଶୃଙ୍ଖଳା ଦେଖାଦେବ, ସରଳ ପ୍ରଜାମାନେ ବିଦ୍ରୋହ କରିବେ ଓ ରାଜାଙ୍କୁ ସିଂହାସନରୁ ତଡ଼ିଦେବେ। ପ୍ରଶ୍ନ 8. ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖିନଥାନ୍ତା ତେବେ କ'ଣ ହୋଇଥାନ୍ତା? ଉତ୍ତର ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସଟିକୁ ଦେଖିନଥାନ୍ତା, ତାହେଲେ ପକ୍ଷୀମାନେ ଭଲ୍ଲୁକ ମହାରାଜାଙ୍କ ଲାଞ୍ଚଖିଆ ପ୍ରସଙ୍ଗ ଜାଣିପାରିନଥାନ୍ତେ। ସେମାନେ ନିରାଶ ଓ ନିରୁପାୟ ହୋଇ ନୀରବରେ ଅନ୍ୟାୟକୁ ମୁଣ୍ଡପାତି ସହିଯାଇଥାନ୍ତେ। ପ୍ରଶ୍ନ 9. ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଲକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିଥିବ? ଉତ୍ତର ବିହଙ୍ଗ ବିପ୍ଳବ ସଫଳ ହେବା ପରେ ଲାଞ୍ଚୁଆ ଭଲ୍ଲୁକ ରାଜ ଓ ଶୃଗାଳ ମନ୍ତ୍ରୀ ଶାସନରୁ ହଟିଯାଇଥିବେ। ତାଙ୍କ ସ୍ଥାନରେ ପକ୍ଷୀମାନେ ନୂତନ ଶାସନକର୍ତ୍ତା ଓ ମନ୍ତ୍ରୀ ନିଯୁକ୍ତି କରିଥିବେ। ତାଙ୍କ ସ୍ଥାନରେ ପକ୍ଷୀମାନେ ନୂତନ ଶାସନକର୍ତ୍ତା ଓ ମନ୍ତ୍ରୀ ନିଯୁକ୍ତ କରିଥିବେ।